ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆରମ୍ଭ କରିବା ଆସନ। ପ୍ରଥମ ଆସନ ହେଲା ଆମେ ବର୍ତ୍ତମାନ ଯୋଉ ବସିଛେ ଇଏ ହେଲା ସୁଖାସନ। ଆମେ ପଦ୍ମାସନରେ ବସିବା। ପଦ୍ମାସନରେ ବସିବା। ପଦ୍ମାସନରେ ବସିକିରି ଆମେ ପଦ୍ମାସନରେ ମଣ୍ଡୁକାସନ କରିବା, ପଦ୍ମାସନରେ ବଦ୍ଧ ପଦ୍ମାସନ କରିବା, ପଦ୍ମାସନରେ ଆମେ କୁକୁଡ଼ାସନ କରିବା। ଆମେ ପଦ୍ମାସନରେ ତିନିଟା ଆସନ ଆଜି କରିବା। ପିଲେ କରିବା, ଆରମ୍ଭ କରିବା। ପଦ୍ମାସନରେ କଣ କରିବା? ମଣ୍ଡୁକାସନ, ତାମାନେ ପେଟ ବାୟୁ ବାହାରୁ କାଢିବା ଏବଂ ହାତ ରଖିକିରି ନାଭି ଉପରେ ବାମ ହାତ ରଖିବା, ଡାହାଣ ହାତ ରଖିବା, ଆଗକୁ ଝୁକିବା। ଏହା କରିବା ଦ୍ୱାରା ଆମର ପେଟର ଯାବତୀୟ ପ୍ରକାର ସମସ୍ୟା ଦୂର ହୋଇଥାଏ। ମେରୁଦଣ୍ଡ ସିଧା ରହିବ। ଆମେ କଣ କରିବା? ପଦ୍ମାସନ ଜ୍ଞାନ ମୁଦ୍ରା, ଆଗ ବାୟୁକୁ କାଢିବା। এই ଆସନ କରିବା ଦ୍ୱାରା ଆମର ପେଟର ଜନିତ ସମସ୍ୟା ଦୂର ହୋଇଥାଏ। ତାର ଦ୍ୱିତୀୟ ଭାଗ ଅଛି। ଆମେ କଣ କରିବା? ହାତକୁ ଲକ୍ କରିବା, ବୁଢା ଆଙ୍ଗୁଠି ଭିତରେ ଚାରିଟା ଆଙ୍ଗୁଠି ଲକ୍ ହବ। ତାପରେ ନାଭିର ଦୁଇ ପାଶେ ରଖିବା। ପ୍ରଥମେ ବାୟୁ କାଢିବା, ତାପରେ ଦୁଇ ପାଶେ ରଖି ଆଗକୁ ଝୁଙ୍କିବା। ଆଗକୁ ଝୁଙ୍କିବା ସମୟରେ ଆମେ ବାୟୁ ନବା ନାହିଁ, ବୁଝିଲା? ଇଏ ହେଲା ପଦ୍ମାସନରେ ମଣ୍ଡୁକାସନ। ତାପରେ ଆଉ କରିବା ପଦ୍ମାସନରେ କଣ କରିବା? କୁକୁଡ଼ାସନ କରିବା। ଉଠେଇବା, ଗୋଟେ ବାହ୍ୟ ଗୋଟେ ବୁଝିଲା ପିଲେ? ଗୋଟେ ବାହାର ଅଛି, ଗୋଟେ ଅନ୍ତର ଅଛି, ନାଇଁ? ବାହ୍ୟ ଅନ୍ତ କୁକୁଡ଼ାସନ। ଏହା କରିବା ଦ୍ୱାରା ଶରୀର ମଧ୍ୟ ବାଲାନ୍ସ କରିପାରିବା। ହାତ ଦ୍ୱାରା ବାଲାନ୍ସ କେମିତି କରିବା ସେଇଟା ନିହାତି କରିବା ଆବଶ୍ୟକ। ତାପରେ କରିବା ବଦ୍ଧ ପଦ୍ମାସନ, ନାଇଁ?